ଯେତେବେଳେ ଆମ ଜୀବନ ପୁରା ଅନ୍ଧାରରେ ଭରି ଯାଏ ଆଉ ସବୁବେଳେ ହାରିବାର ନଜର ଆସେ, ତେବେ ସେଠାରେ ଗୋଟିଏ କଥା ସବୁବେଳେ ମନେ ରଖ ଯେ ଭଗବାନ କାହାର ବି ସାଥ ଛାଡ଼ନ୍ତି ନାହିଁ। ସେ ସବୁବେଳେ ଆମ ପାଖରେ ହିଁ ଥାଆନ୍ତି। ଆଉ ଆଜିର ଏହି ଏପିସୋଡରେ ଆମେ ଜାଣିବା ଯେ ଭଗବାନ କିପରି ଆମ ସମସ୍ତଙ୍କୁ ଉଦ୍ଧାର କରିଥାନ୍ତି। ସେ ଯେତେବେଳେ ଆମେ ଦୁଃଖରେ ଥାଉ ନା କାହିଁକି କିମ୍ବା ଯେତେ ବଡ଼ ସମସ୍ୟାରେ ଥାଉ ନା କାହିଁକି, ସେ ସବୁବେଳେ ଆମ ଖରାପ ପରିସ୍ଥିତିରେ ମଧ୍ୟ ଆମକୁ ସେଠାରୁ ଉଦ୍ଧାର କରନ୍ତି। ଉଦ୍ଧାର କରିବାର ମୂଳ ଅର୍ଥ ହେଉଛି ଦୁଃଖରୁ ମୁକ୍ତି ଦେବା, କୌଣସି ଖରାପ ଜିନିଷର ଆଦତ ନ ହେବା ଏବଂ ବଡ଼ରୁ ବଡ଼ ବିପଦ ଓ ସଙ୍କଟରୁ ଆମକୁ ବାହାର କରିବା। ଆମର ଧର୍ମ ଅନୁଯାୟୀ ପ୍ରତ୍ୟେକ ଯୁଗରେ ଭଗବାନ ନିଜର ଅବତାର ସେତେବେଳେ ନେଇଥାନ୍ତି ଯେତେବେଳେ ପାପର ଭାର ବହୁତ ବଢ଼ିବାକୁ ଲାଗେ ଏବଂ ଧର୍ମର ନାଶ ହୋଇ ଅଧର୍ମ ବଢ଼ିବାକୁ ଲାଗେ। ଭଗବାନ କେବଳ ସେମାନଙ୍କର ଉଦ୍ଧାର କରିନଥାନ୍ତି ଯେଉଁମାନେ ପ୍ରକୃତରେ ସାଧୁ ବ୍ୟକ୍ତି ଅର୍ଥାତ୍ ପବିତ୍ର ବ୍ୟକ୍ତି ଥାଆନ୍ତି। ଭଗବାନ ସେମାନଙ୍କର ବି ଉଦ୍ଧାର କରିଥାନ୍ତି ଯେଉଁମାନେ ଅତୀତରେ ଭୁଲ କରିଥାନ୍ତି କିନ୍ତୁ ବର୍ତ୍ତମାନରେ ନିଜର କର୍ମ ଓ ମନକୁ ସୁଧାରିବାକୁ ଚାହାନ୍ତି। ଦେଖନ୍ତୁ, ଆମେ ସମସ୍ତେ ମହାଭାରତ ଘଟଣାକୁ ଖୁବ୍ ଭଲ ଭାବରେ ଜାଣିଛେ ଯେ ଯେତେବେଳେ ଦୁର୍ଯ୍ୟୋଧନ ସଭାରେ ଦ୍ରୌପଦୀକୁ ଅପମାନ କରିବାକୁ ଚେଷ୍ଟା କରିଥିଲା, ସେତେବେଳେ ଦ୍ରୌପଦୀକୁ ସାହାଯ୍ୟ କରିବା ପାଇଁ କିଏ ବି ବାହାରି ନଥିଲେ। କେବଳ ସମସ୍ତେ ସେ ଅପମାନର ଦୋଷୀ ଭାବେ ସେଠାରେ ଉପସ୍ଥିତ ଥିଲେ। ଆଉ ଯେତେବେଳେ ଦ୍ରୌପଦୀକୁ ସେଠାରୁ ମୁକ୍ତ କରିବା ପାଇଁ କେହି ଚାହିଁଲେ ନାହିଁ, ସେଠାରେ ସେ ନିଜର ଦୁଇ ହାତକୁ ଟେକି କେବଳ ଗୋଟିଏ ନାଁ କହିଲେ, ତାହା ହେଉଛି ଗୋବିନ୍ଦ। ଆଉ ଏହାପରର ଘଟଣା ଆପଣ ସମସ୍ତେ ଜାଣିଥିବେ ଯେ ତାହା ବହୁତ ଚମତ୍କାର ଥିଲା। ସେଠାରେ ଭଗବାନ ଉପସ୍ଥିତ ନ ଥାଇ ମଧ୍ୟ ସେ ତାଙ୍କର ଲୀଳା ଦେଖାଇବା ଆରମ୍ଭ କରିଥିଲେ। ସେଠାରେ ଦ୍ରୌପଦୀକୁ କୋଟି ବସ୍ତ୍ର ଦେଇ ତାଙ୍କ ଲଜ୍ଜା ନିବାରଣ କରିଥିଲେ। ତେଣୁ ଯେତେବେଳେ ମନୁଷ୍ୟର ସବୁ ଉପାୟ ବ୍ୟର୍ଥ ହୋଇଯାଏ, ସେତେବେଳେ ଭଗବାନ ତାଙ୍କର ଲୀଳା ନିଶ୍ଚୟ ଦେଖାଇଥାନ୍ତି। ଆପଣ ଯେତେବେଳେ ଖରାପ ପରିସ୍ଥିତିରେ ଥାଉ ନା କାହିଁକି, ଯଦି ଆପଣଙ୍କ ମନରେ ଭଗବାନଙ୍କ ପ୍ରତି ବିଶ୍ୱାସ ସତ ହେଇଥାଏ, ତାହେଲେ ଭଗବାନ ନିଶ୍ଚୟ ଆସି ଆପଣଙ୍କୁ ସେଠାରୁ ମୁକ୍ତ କରିଥାନ୍ତି। ଆଉ ଯଦି ଆପଣ ଭଗବାନଙ୍କ କୃପା ଲାଭ କରିବାକୁ ଚାହାନ୍ତି, ତେବେ ପ୍ରଥମରେ ଆପଣ ନିଜେ ସଫା ହୃଦୟରେ ତାଙ୍କୁ ବିଶ୍ୱାସ ରଖିବା ସହ ଭକ୍ତି କରିବା ଶିଖନ୍ତୁ। ଏହାର ଆଉ ଗୋଟିଏ ଉଦାହରଣ ହେଉଛି ଯେତେବେଳେ କୌରବ ଏବଂ ପାଣ୍ଡବମାନଙ୍କ ଭିତରେ ଯୁଦ୍ଧ ଆରମ୍ଭ ହେବାକୁ ଥିଲା, ସେତେବେଳେ ପାଣ୍ଡବ ଭିତରୁ ତୃତୀୟ ପାଣ୍ଡବ ଯିଏକି ଅର୍ଜୁନ ଏକ ବୀର ଯୋଦ୍ଧା ହୋଇ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ତାଙ୍କ ବୃଦ୍ଧି ଭ୍ରମିତ ହେଇଯାଇଥିଲା। ଆଉ ସେତେବେଳେ ତାଙ୍କୁ କେବଳ ଭଗବାନ କୃଷ୍ଣ ହିଁ ଉଦ୍ଧାର କରିଥିଲେ। ଭଗବତ ଗୀତା ଅନୁଯାୟୀ ଭଗବାନ ଅର୍ଜୁନଙ୍କ ମନରୁ ଅନ୍ଧକାର ହଟାଇଥିଲେ ଓ ତାଙ୍କୁ ତାଙ୍କର କର୍ତ୍ତବ୍ୟ କରିବା ପାଇଁ କହିଥିଲେ। ଶେଷରେ ସେ ପାଣ୍ଡବମାନଙ୍କର ହିଁ ବିଜୟ ହେଲା। ଆଉ ଆଜି ଆମେ ସମସ୍ତେ କିଛି ନା କିଛି ପରିସ୍ଥିତିରେ ଅଛନ୍ତି। କାହାର ମନ ଅଶାନ୍ତ ଥିଲାବେଳେ କାହାର ଜୀବନ ସଙ୍କଟରେ ଅଛି। ଏହିଭଳି ଭାବରେ ଅନେକ ଲୋକ ବହୁତ ଦୁଃଖରେ ଅଛନ୍ତି। ଶରୀରରେ ସୁସ୍ଥ ଥାଇପାରନ୍ତି କିମ୍ବା ଟଙ୍କାରେ ଧନୀ ଥାଇପାରନ୍ତି, କିନ୍ତୁ ମନରେ ସେ କେବେ ସୁଖୀ ନାହାନ୍ତି। ତେଣୁ ପ୍ରଥମେ ନିଜର ମନକୁ ଶାନ୍ତ ରଖିବା ସହ ନିଜ ଆୟତ୍ତରେ ରଖନ୍ତୁ। ଆଉ ମନର ସବୁଦିନ ପାଇଁ ମୁକ୍ତି ହେବା ପାଇଁ ଭଗବାନଙ୍କ ପ୍ରତି ଅତୁଟ ବିଶ୍ୱାସ ରଖନ୍ତୁ। ସେ ନିଶ୍ଚୟ ଆପଣଙ୍କର ବି ଉଦ୍ଧାର କରିବେ। କେବେ କେହି ଭାବିନଥିଲେ ଯେ ଗୋଟିଏ ବନ୍ଦ କୋଠରୀ ସଦୃଶ ଜେଲରେ ଜନ୍ମ ନେଇଥିବା କୃଷ୍ଣ ପୁରା ସଂସାରର ପାଳନକର୍ତ୍ତା ହେବ ବୋଲି। ଆଉ ସେ ଭଗବାନ ଆପଣଙ୍କ ଜୀବନରେ ମଧ୍ୟ ଆସିବେ। ଆପଣ କେବଳ ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଭଗବତ ଗୀତାରେ କୁହାଯାଇଥିବା ଭଗବାନଙ୍କ ପ୍ରତିଟି କଥାକୁ ମାନି ନିଜର କର୍ମ ଠିକ୍ ରାସ୍ତାରେ କରନ୍ତୁ ଏବଂ ଫଳ ଉପରେ କେବେ ବି ଆଶା କରନ୍ତୁ ନାହିଁ। ଆପଣ ଯଦି ନିଜ ଜୀବନରେ ଠିକ୍ କାର୍ଯ୍ୟ କରିଥିବେ, ତାହେଲେ ସେ ଆପଣଙ୍କୁ ନିଶ୍ଚୟ ଭଲ ଫଳ ପ୍ରଦାନ କରିବେ। ଆଜି ନହେଲେ କାଲି ଦେବେ, କାଲି ନହେଲେ ଆଉ କେଉଁ ଦିନ ଦେବେ। ହୋଇପାରେ ଟିକେ ବିଳମ୍ବ ହୋଇପାରେ, କିନ୍ତୁ ସେ ଯେବେ ଆପଣଙ୍କୁ ଦେବେ, ଆପଣ ଯେତିକି ବିଶ୍ୱାସ କରିନଥିବେ ତାଠାରୁ ଅଧିକ ଦେବେ। ତେଣୁ ନିଜର ମନକୁ ପ୍ରଥମେ ସଫା ରଖନ୍ତୁ, ନିଜର କର୍ତ୍ତବ୍ୟ ପାଳନ କରନ୍ତୁ ଏବଂ ଖରାପ ଜିନିଷରୁ ମୁକ୍ତି ପାଇ ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ କେତେ ପରିବର୍ତ୍ତନ ହେଇଯିବ। ଯଦି ଆପଣ ସତରେ ନିଜ ଜୀବନକୁ ସାର୍ଥକ କରିବାକୁ ଚାହାନ୍ତି, ତାହେଲେ ଆପଣ ନିଶ୍ଚୟ ଆଜିର ଏହି ଏପିସୋଡରେ କୁହାଯାଇଥିବା କଥାକୁ ମାନି ନିଜ କାର୍ଯ୍ୟରେ ଲଗାଇବେ। ଆଉ ଯଦି ଆପଣ ଏବେ କୌଣସି ଦୁଃଖ କିମ୍ବା ଖରାପ ପରିସ୍ଥିତିରେ ଅଛନ୍ତି, ତାହେଲେ ଭକ୍ତିରେ ଥରେ ନିଜ ଅନ୍ତରରୁ ଥରେ ଭଗବାନଙ୍କୁ ସ୍ମରଣ କରନ୍ତୁ। ହୋଇପାରେ ସେ ଯେମିତି ଦ୍ରୌପଦୀକୁ ଉଦ୍ଧାର କରିଥିଲେ ଏବଂ ଅର୍ଜୁନକୁ ମାର୍ଗଦର୍ଶନ ଦେଖାଇଥିଲେ, ଆପଣଙ୍କର ବି ଦୁଃଖକୁ ବୁଝି ଆପଣଙ୍କୁ ମୁକ୍ତି କରିପାରିବେ। ଭଗବାନ ସମସ୍ତଙ୍କୁ ଉଦ୍ଧାର କରିଥାନ୍ତି, କେବଳ ଆମକୁ ନିଜକୁ ପ୍ରସ୍ତୁତ କରିବାର ବାକି ଅଛି। ଭଗବାନ ସବୁବେଳେ ରେଡି ଅଛନ୍ତି ଆମକୁ ଉଦ୍ଧାର କରିବା ପାଇଁ, କିନ୍ତୁ ଆମେ ରେଡି ନାହାନ୍ତି। ଆଉ ଯେଉଁଦିନ ଆମେ ରେଡି ହେଇଯିବା ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ, ତାହେଲେ ସେ ଆମକୁ ନିଶ୍ଚୟ ମାର୍ଗଦର୍ଶନ କରିବେ, ସେ କୌଣସି ଉପାୟରେ ହେଉନା କାହିଁକି। ତ ଆଜିର ଏହି ଏପିସୋଡଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ ଏବଂ ଯଦି ଏହି ପ୍ରକାର ଆହୁରି ଏପିସୋଡ ଚାହାନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ପ୍ରଥମ ଥର ପାଇଁ ଯଦି ଏହି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
सब्सक्राइब निश्चय करंतु एवं एही भली अनेक वीडियो विकास मोटिवेट्स यूट्यूब चैनल रे आपण संपूर्ण मागଣା देखिबार हाथ छड़ा करंतु ना। नेक्स्ट एपिसोड रे पुणी कथा हबा। धन्यवाद।